ଅଭିଶାପ। କଙ୍କଡ଼ାପଦା ଗାଁ ଭିତରକୁ ଯିବାକୁ ତ ଆଉ ଅନୁମତି ମିଳିବନି। ଟୁନି ସେମାନଙ୍କୁ ଭୁବନେଶ୍ୱର ଡାକି ଆଣିବ। ଆମେ ସମସ୍ତେ ହୋଟେଲରେ ରହିବୁ। ଆମ ଭିତରର ଦୂରତା ସବୁ ଧୋଇ ହୋଇଯିବ। ଗାଁ ଲୋକେ ଜାଣିପାରିବେନି, ତେଣୁ ବାପା ବୋଉଙ୍କୁ ନିଆଁପଣା ବାଛନ୍ଦ କରିବେନି। ଏମିତି ଟୁନି ଆଉ ମୁଁ ପ୍ଲାନ୍ କରିଦେଲୁ। ମୋର ପରିବାରର ଦେଖିବାର ଉତ୍ସାହ ଖାଲି ସମୁଦ୍ରର ଲହଡ଼ି ଭଳି ଉପର ତଳ ହେଉଥାଏ। କେତେ ଦିନ ପରେ ହୋଲି ଦେଖିବି। ପିଲାମାନେ ଲୋରା ରଙ୍ଗ ଖେଳ ଦେଖିବେ। ବାକ୍ସ ସଜଡ଼ା ହୋଇଗଲା। ଖାଲି ଯାତ୍ରା ଦିନକୁ ଚାତକ ପରି ଅପେକ୍ଷା କରିଥାଉ। ହଠାତ୍ ଟିଭି ଖୋଲିଲା ବେଳକୁ ଶୁଣିଲି କରୋନା ପାଇଁ ଭାରତକୁ ଆସୁଥିବା ସବୁ ଅନ୍ତର୍ଜାତୀୟ ବିମାନ ରଦ୍ଦ କରିଦିଆଯାଇଛି। 3 ମାସ ପାଇଁ ଟିକଟ ଫେରାଇ ଦେଲି। ମନ ମରିଗଲା। ସବୁଆଡ଼େ ଲୋକ ମରୁଥାନ୍ତି। ସେଦିନ ମେ 25 ତାରିଖ। ଟୁନିର ଫୋନ୍ ହଠାତ୍ ଆସିଲା। କହିଲା, ଭାଇନା ବାପା ବୋଉଙ୍କୁ ନେଇ ଆସିଥିଲି ଭୁବନେଶ୍ୱର। ତମେ ସବୁ ଆସିବ ବୋଲି। ବାପାକୁ କରୋନା ହୋଇଯାଇଛି। ଡାକ୍ତରଖାନାରେ ଅଛନ୍ତି। ମୁଁ କହିଲି, ଭଲରେ ଚିକିତ୍ସା କର। ପଇସା ଚିନ୍ତା କରେନା। ସଙ୍ଗେ ସଙ୍ଗେ ଟଙ୍କା ଟ୍ରାନ୍ସଫର କରିଦେଲି। ମେ 30 ତାରିଖ ଦିନ ଟୁନି ପୁଣି ଫୋନ୍ କଲା। କାନ୍ଦି କାନ୍ଦି କହିଲା, ବାପା ଆଉ ନାହାନ୍ତି। ବାପା ଚାଲିଗଲେ। ବଡ଼ି ଦେଲେନି। କଙ୍କଡ଼ାପଦା ହେଲା ଆମ ଗାଁ। ଗାଁରେ ପକ୍କା ଘରଟିଏ ବାପା ତାଙ୍କ ଝାଳବୁହା ଧନରେ କରିଥିଲେ। ଆମ ପରିବାରରେ ବାପା, ବୋଉ, ମୁଁ ଆଉ ଟୁନି। ଟୁନି ମୋଠୁ 2 ବର୍ଷ ସାନ। ବାପାଙ୍କ ସ୍କୁଲରେ ହେଡ଼ମାଷ୍ଟର ଥିଲେ। ସେହି ସ୍କୁଲରେ ଆମେ ଭାଇ ଭଉଣୀ ପଢ଼ୁଥିଲୁ। ମୁଁ ବୋର୍ଡ଼ ପରୀକ୍ଷାରେ ପ୍ରଥମ ହୋଇଥିବାରୁ ବାପା ଗାଁ ଯାକରେ ଲଡ଼ୁ ବାଣ୍ଟିଥିଲେ। ଗାଁରେ ଯେଉଁମାନେ ପାଠପଢ଼ାର ମହତ୍ତ୍ୱ ବୁଝୁଥିଲେ ସେମାନେ ଶୁଣି ଖୁସି ହେଲେ, ଆଉ ବାକିମାନେ ଲଡ଼ୁ ଖାଇ ଖୁସି ହେଲେ। ତାଳଚେରରୁ ଇଞ୍ଜିନିୟରିଂ ପାସ୍ କଲି। ଆମ ସାର୍ କହିଲେ ମାଷ୍ଟର୍ସ କରିବାକୁ, ବିଦେଶକୁ ଯିବା ପାଇଁ। ବିଦେଶରେ କାନ୍ସ ୟୁନିଭର୍ସିଟିରେ ମୋତେ ବୃତ୍ତି ସହିତ ଦାଖଲ ମିଳିଗଲା। ବାପା ଖୁସିରେ ଗାଁରେ ଭୋଜି ଦେଲେ। ତାଙ୍କ ପୁଅକୁ ବିଦେଶରେ ଉଚ୍ଚ କୋଟିର କଲେଜରେ ଦାଖଲ ମିଳିଛି। କ'ଣ ଏ କମ୍ ଗର୍ବର କଥା? ଭୁବନେଶ୍ୱରରୁ ଟ୍ରେନ୍ ଧରିବା ଦିନ ଗାଁରୁ ଅଧା ଲୋକ ଫୁଲମାଳ ଧରି ଷ୍ଟେସନକୁ ଆସି ମୋ ବେକରେ ମାଳ ପିନ୍ଧାଇଥିଲେ। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଆମେରିକା। ଆମେରିକା ଏୟାରପୋର୍ଟକୁ ମୋ ପ୍ରଫେସର ଆସିଥିଲେ ମୋତେ ନେବା ପାଇଁ। ତାଙ୍କ ସଙ୍ଗେ ଜଣେ ଭାରତୀୟ ଛାତ୍ର। ମୋର ରହିବାର ବ୍ୟବସ୍ଥା ଭାରତୀୟ ଛାତ୍ର ସହିତ ହୋଇଥିଲା। ଆମକୁ ଛାଡ଼ି ସାର୍ ତାଙ୍କ ଘରକୁ ଚାଲିଗଲେ। ଭାରତୀୟ ଛାତ୍ର ମୋଠୁ ବର୍ଷେ ଉପରେ। ସେ ମୋତେ କିଛି କିଛି ସାହାଯ୍ୟ କଲେ। ସେ କଲିକତାର ବାସିନ୍ଦା। ମୁଁ ତାକୁ ଦାଦା ବୋଲି ଡାକିଲି। ପରଦିନ ସକାଳୁ ନିତ୍ୟକର୍ମ ସାରି କଲେଜ ବାହାରିଗଲୁ ଦୁହେଁ। କଙ୍କଡ଼ାପଦା ଗାଁର ପିଲା ମୁଁ। ବରପାଲି ପାଇଖାନା କୂଅ ପାଣିରେ ଗାଧୁଆ ପାଧୁଆ କରେ। ଦାନ୍ତ ଘଷା ବି କୂଅ ମୂଳେ। କାଠ ଚୁଲିରେ ରନ୍ଧା। ଆଉ ସେଠି ରୋଷେଇ ଘର, ଗାଧୁଆ ଘରର ଡିଜାଇନ ଭିତରେ ନିଜକୁ ଢାଳିବାକୁ ମୋତେ ମାସେ ଲାଗିଗଲା। ତାପରେ ପାଠପଢ଼ାରେ ଲାଗିଗଲି। 15 ଦିନକୁ ଥରେ ଘରକୁ ଫୋନ୍ କରେ। ମୋ ପାଠପଢ଼ାରେ ନିଶା ଦେଖି ସାର୍ ଭାରି ସନ୍ତୁଷ୍ଟ ଥିଲେ। 1.5 ବର୍ଷର କୋର୍ସକୁ ବର୍ଷରେ ସାରିଦେଲି। ସବୁଠୁ ବେଶୀ ନମ୍ବର ମୋର ଥିଲା। ବାପା ବୋଉ ଭାରି ଖୁସି ହେଲେ। ସାର୍ କହିଲେ PhD କରିବାକୁ। ବାପାଙ୍କୁ ପଚାରିବାରୁ ସେ କହିଲେ, ଏତେ ବାଟ ଯାଇଛୁ, ଡାକ୍ତର ଉପାଧି ନେଇ ଫେରିଆ। ବାପାଙ୍କ ମନକୁ ଧନ ଅଣ୍ଟୁ ନଥିଲା। ପୁଅଙ୍କୁ ବିଦେଶରେ ପ୍ରଶଂସା ମିଳୁଛି, ଆଉ କ'ଣ ଦରକାର? ମୁଁ ବାପାଙ୍କ କଥା ମାନି PhD ଆରମ୍ଭ କରିଦେଲି। ଧୀରେ ଧୀରେ କଥା କହିବାର ଢଙ୍ଗ ଶିଖିଗଲି। ଗାଁରେ ଚୁଡ଼ା କଦଳୀ ଚକଟା ଖାଇବା ପିଲା ବ୍ରେଡ୍ ଆମଲେଟ୍ ଖାଇଲି। ସାର୍ ମୋତେ ସେଠି ଗାଡ଼ି ଚଲା ବି ଶିଖାଇ ଦେଲେ। ମୋତେ ଡ୍ରାଇଭିଂ ଲାଇସେନ୍ସ ବି ମିଳିଗଲା। ସାର୍ ପଢ଼ିବାକୁ ବେଳେବେଳେ ତାଙ୍କ ଘରକୁ ଡାକନ୍ତି। ସାର୍ଙ୍କର ଗୋଟେ ଝିଅ ଥିଲା। କଲେଜରେ ପଢ଼ୁଥାଏ। କିଛି ପାଠ ପଚାରିବାକୁ ଆସିଲେ ସାର୍ ମୋତେ କହନ୍ତି ବୁଝାଇ ଦେବାକୁ। ମୁଁ ବି କୁତିକର୍ତ୍ତା ହୋଇ ପାଠ ବୁଝାଇ ଦେଇ ନିଜକୁ ଗର୍ବାନ୍ୱିତ ମନେ କରୁଥିଲି। ସାର୍ଙ୍କ ଝିଅ ଲୋରା ଧୀରେ ଧୀରେ ମୋଠୁ ପଢ଼ିବାକୁ ଚାହିଁଲା। ସାର୍ ବି କେବେ ଆପତ୍ତି କରୁନଥିଲେ। ଲୋରାଙ୍କ ମୋ ସହିତ ମିଳାମିଶାର ଢଙ୍ଗ ଅତି ବିଦେଶୀୟ ଥିଲା, ଯେଉଁଟା ମୋତେ ଟିକେ ବି ଅଖାଡ଼ୁଆ ଲାଗୁଥିଲା। କଙ୍କଡ଼ାପଦା ଗାଁର ପିଲା ମୁଁ। ବୋଉ ଓ ଟୁନି ଛଡ଼ା କୋଉ ଝିଅକୁ ଆଖି ଉଠେଇ ଦେଖିନି। 25 ବର୍ଷ ବୟସରେ ଗୋଟେ ତରୁଣୀର ସନ୍ନିଧି ମୋତେ ବୋଧେ ଭଲ ଲାଗିଲା, ଯାହାକି ମୁଁ ପ୍ରଥମ ବୁଝିପାରୁନଥିଲି। ଦିନେ ସାର୍ ଘରେ ନଥିଲେ। ମୋ ପ୍ରତି ଲୋରାର ବ୍ୟବହାର ସେଦିନ ଅନ୍ୟ ଦିନଠୁ ଅଲଗା ଥିଲା। ମୁଁ କୋଉ ଘରର ପିଲା, ଆମ ଘରର ସଂସ୍କାର କ'ଣ, ଭାବିବା ଆଗରୁ ମୁଁ ସେ ସଂସ୍କାରକୁ ଜଳାଞ୍ଜଳି ଦେଇ ସାରିଥିଲି। ତାପରେ PhD କରିବା ଭିତରେ ହିଁ ମୋତେ ଲୋରାଙ୍କୁ ବିବାହ କରିବାକୁ ପଡ଼ିଥିଲା। କିଛି ମାସ ଘରେ କାହାକୁ କହିଲିନି। ଟୁନିର ବାହାଘର ହେଲା। କାମର ବାହାନା କରି ଗଲିନି, କାରଣ ବାପା ବୋଉଙ୍କ ସାମ୍ନା କରିବାର ସାହସ ମୋର ନଥିଲା।
ଟୁନି ତା ବାହାଘର ପରେ ପୂଜାରେ ଗାଁକୁ ଆସିଥାଏ। ସେତିକିବେଳେ ପୂଜାର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ କହିଦେଲି, ମୋ ବାହାଘର କଥାଟା ସେପଟୁ କିଛି ଉତ୍ତର ନାହିଁ। 10 ମିନିଟ୍ ଦିହେଁ ଚୁପ୍। ତାପରେ ବାପା ଧଡ଼ କରି ରିସିଭର ରଖିଦେଲେ। 2 ଦିନ ପରେ ଟୁନି ଫୋନ୍ କଲା। କହିଲା ବାପା ଚୁପ୍ ହୋଇଯାଇଛନ୍ତି। ବୋଉ କାନ୍ଦି କାନ୍ଦି ଦରମରା ହେଲାଣି। ଗାଁରେ ଚହଳ ପଡ଼ିଯାଇଛି। ଈଶ୍ୱର ମ୍ୟାମ୍ ବାହା ହୋଇଛି। ତାକୁ ଆଉ ଆମେ ଗାଁ ଭିତରକୁ ଆସିବାକୁ ଦେବୁନି। ଆଉ ଯଦି ବାପା ବୋଉ ତା ସଙ୍ଗେ ସମ୍ପର୍କ ରଖିବେ ତେବେ ତାଙ୍କୁ ନିଆଁପଣା ବାଛନ୍ଦ କରିଦେବେ। ବୋଉ ମୁଣ୍ଡ ବାଡ଼େଇ ଖାଲି କାନ୍ଦୁଛି। କହୁଛି କେତେ ଗୁଡ଼ ଖାଉଥିଲି ମନେ ମନେ। କି ରଘୁବାବୁଙ୍କ ଝିଅକୁ ବୋହୂ କରିବି। ଗହଣା ବି କରିସାରିଥିଲି। ବାପାଙ୍କ ସାଙ୍ଗ ରଘୁନାଥ ମହାପାତ୍ର ଓ ବାପା କୁଆଡ଼େ ତାଙ୍କ ଭିତର କଥା ହୋଇଥିଲେ ଯେ ତାଙ୍କ ଝିଅକୁ ତୁ ବାହା ହେବୁ। କିଛି ଦିନ ଛାଡ଼ିଦେ। ଏଠି ଧୀରେ ଧୀରେ ସିଚୁଏସନ୍ ବଦଳିବ। ସମୟ ବଡ଼ ବଳବାନ। କହି ଟୁନି ଫୋନ୍ ରଖିଦେଲା। ତା ପରଠୁ ବାପା ମୋ ସଙ୍ଗେ ଆଉ କଥା କହିଲେନି। ବୋଉ ନାଇଁ କହି ଫୋନ୍ ରଖିଦିଏ। ଦିନେ ଟୁନି ଫୋନ୍ କରି କହିଲା, ଭାଇ ଆଉ ଟଙ୍କା ପଠେଇବୁନି? ବାପା ମନା କଲେ। ଆଉ କହିଲେ ଈଶ୍ୱରକୁ କହିଦେବୁ ଗାଁ ଆସିବନି। ମୋତେ କାନ୍ଧ ଦବନି କି ମୋ ମୁହଁରେ ନିଆଁ ଦବନି। ଗାଁ ଲୋକ ମୋର କ୍ରିୟାକର୍ମ କରିଦେବେ। ସେ ସେଇଠୁ ରହୁ, ଖୁସିରେ ରହୁ। ଆଉ ଶୁଣି ପାରିଲେନି। ଫୋନ୍ କାଟିଦେଲେ। ୟା ଭିତରେ 5 ବର୍ଷ ବିତିଗଲାଣି। ମୋର ଗୋଟେ ପୁଅ ସମର ଓ ଝିଅ ସୀମା ଜନ୍ମ ହେଲେଣି। ପିଲାମାନଙ୍କ ଫଟୋ ଟୁନି ପାଖକୁ ପଠାଏ। ସବୁ ରବିବାର ଦିନ ଟୁନିକୁ ଫୋନ୍ କରେ। ବାପା ବୋଉଙ୍କ କଥା ପଚାରେ। ସେମାନେ ମୋ ସହିତ ଆଉ କଥା ହେବାକୁ ଚାହୁଁନାହାନ୍ତି। ଖାଲି କୁହନ୍ତି ସେ ଯୋଉଠି ରହୁ, ଭଲରେ ଥାଆନ୍ତୁ ବୋଲି ଟୁନି କହେ। ମଝିରେ ମଝିରେ ଆମର ଫଟୋ ଟୁନି ପାଖକୁ ପଠାଏ। ପିଲାମାନଙ୍କର ଫଟୋ ବି ପଠାଏ। ଦିନେ ଟୁନିକୁ ପଚାରିଲି, ବାପା ବୋଉ ପିଲାମାନଙ୍କ ଫଟୋ ଦେଖିଲେଣି? ଟୁନି କହିଲା, ହଁ। ଫଟୋକୁ ଛାତିରେ ଜାବୁଡ଼ି ଧରି ବହୁତ କାନ୍ଦିଲେ। ଓଠରେ ଲଗାଇ ବହୁତ ଗେଲ କଲେ। ଏଇ ପଦକ କଥା ମୋ ଭିତରେ ସତସିଂହାର ବଳ ଆଣିଦେଲା। ଟୁନି ମୋତେ ମଝିରେ ମଝିରେ ବୁଝାଏ ଯେ ସମୟ ଧୀରେ ଧୀରେ ସବୁ ଠିକ୍ କରିଦେବ। ବାପା ବୋଉ ମୋ ପିଲାଙ୍କ ଫଟୋକୁ ଗେଲ କଲେ ଶୁଣି ମନେ ମନେ ଠିକଣା କଲି ଯେ ହୋଲି ବେଳକୁ ଭୁବନେଶ୍ୱର ଯିବି। ଯଦିଓ ଗାଁକୁ ଯିବାକୁ ମୋର ଭାରି ମନ ଥିଲା, ହେଲେ ମୋତେ ଗାଁରେ ପୂରେଇ ଦେବେନି ବୋଲି ଗାଁ ଲୋକ କହିଛନ୍ତି। ତେଣୁ ଭୁବନେଶ୍ୱର ଯିବି। ଟୁନିକୁ ଫୋନ୍ କଲି। ଦୁହେଁ ମିଶି ପ୍ଲାନ୍ କଲୁ ଯେ ଟୁନି ସେମାନଙ୍କୁ ଡାକି ହୋଟେଲରେ ରଖିବ। ସେଇ ହୋଟେଲରେ ଆମର ଦେଖା ହେବ। ଗାଁ ଲୋକେ ବି ଜାଣିପାରିବେନି ଯେ ବାପା ବୋଉ ମୋ ସଙ୍ଗେ ଦେଖା କରିବାକୁ ଆସିଛନ୍ତି ବୋଲି। ଆଉ ଟୁନିକୁ ଆମ ଯିବା କଥା ବାପା ବୋଉଙ୍କ ଠାରୁ ଗୁପ୍ତ ରଖିବାକୁ ଅନୁରୋଧ କରିଥିଲି। ଏପଟେ ଭୁବନେଶ୍ୱର ପାଇଁ ମାର୍ଚ୍ଚ ମାସ 20 ତାରିଖକୁ 4 ଟିକଟ କରିଦେଲି। 25 ତାରିଖରେ ହୋଲି। ପିଲାମାନେ ଆଉ ଲୋରା ହୋଲି ଖେଳ ଦେଖିବେ। କେତେ ଖୁସି ହେବେ। ଆଉ 8 ବର୍ଷ ପରେ ବାପା ବୋଉଙ୍କୁ ଦେଖିବି। ଲୋରା ପିଲାମାନଙ୍କୁ ଓଡ଼ିଆ ଶିଖାଇବା ଆରମ୍ଭ କରିଦେଲି। ଲୋରାକୁ ଶାଢ଼ୀ ପିନ୍ଧା, କ୍ଷୀରବାଲା, ଚାହା ତିଆରି କରିବା, ଛୋଟ ଛୋଟ ଓଡ଼ିଆ ଖାଦ୍ୟର ପ୍ରଣାଳୀ ଶିଖାଇଦେଲି। ଦରକାର ପଡ଼ିଲେ ବାପା କି ବୋଉଙ୍କ ପାଇଁ କିଛି କରିପାରିବ। ପିଲାଙ୍କୁ ଜେଜେ ମା ଡାକ ବି ଶିଖାଇଦେଲି। ଟୁନି ଆଉ ତା ସ୍ୱାମୀଙ୍କ ଅଙ୍କଲ ଆଣ୍ଟି ଡାକିଲେ ସେମାନେ ଆପତ୍ତି କରିବେନି। ବାସ୍ ସମସ୍ତଙ୍କ ପାଇଁ ଲୁଗାପଟା କିଣାକିଣି କରିବାରେ ଲାଗିଗଲି। ଏତେ ବର୍ଷ ପରେ ଘରକୁ ଯିବି। ସମସ୍ତଙ୍କୁ ଦେଖିବି। ମନ ଭିତରେ ଆନନ୍ଦର ଜୁଆର ଉଠୁଥାଏ। ଯିବାକୁ ଆଉ 4 ଦିନ ଥାଏ। ଖବର ଆସିଲା ଚାଇନାରୁ କୋଭିଡ୍ ନାମକ ଭୂତାଣୁ ପୃଥିବୀରେ ସବୁଆଡ଼େ ବ୍ୟାପି ଚାଲିଛି। ଲୋକମାନେ ପୋକମାଛି ପରି ମରୁଛନ୍ତି। ରୋଗୀର ଛୁଆଁରୁ ଆଉ ଜଣକୁ ଏ ରୋଗ ବ୍ୟାପୁଛି। ତେଣୁ ଆମେରିକା ଲେଖାଏଁ ଲୋକ ସବୁଦିନ ମରୁଛନ୍ତି। ଅବସ୍ଥା ଖରାପ। ସେଥିପାଇଁ ବାପା ବୋଉଙ୍କୁ ଭୁବନେଶ୍ୱର ନେଇ ଆସିଛି। ପାଖକୁ ଶୁଣି ବହୁତ ଆଶୀର୍ବାଦ କଲି ଟୁନିକୁ। 2 ଦିନ ପରେ ଟୁନି ଫୋନ୍ ଆସିଲା। କହିଲା ବାପାକୁ କୋଭିଡ୍ ହୋଇଯାଇଛି। ମୁଁ କହିଲି ତାଙ୍କ ଚିକିତ୍ସାରେ ଯେମିତି କିଛି ବି ହେଳା ନ ହୁଏ। ପଇସାର ଚିନ୍ତା କରିବୁନି। ହେଲେ ବାପାକୁ ବଞ୍ଚାଯାଇ ପାରିଲାନି। ଟୁନି ବାପା ବୋଉଙ୍କୁ କୋଭିଡ୍ରୁ ବଞ୍ଚେଇବା ପାଇଁ ଗାଁରୁ ନେଇ ଆସିଥିଲା। ହେଲେ ସେତେବେଳକୁ ବାପା କୋଭିଡ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ସାରିଥିଲେ। ବାପାଙ୍କଠୁ ବୋଉକୁ ହେଲେ ବୋଉଙ୍କୁ ବି ଗାଡ଼ି ଆସି ନେଇଗଲା। ସଂକ୍ରମଣ ଏତେ ଭୟଙ୍କର ରୂପ ଧାରଣ କରିଛି ଯେ ପରିବାରକୁ ଶବଦାହ କରିବାକୁ ମଧ୍ୟ ଅନୁମତି ଦିଆଯାଉନି। ଏପରିକି ଶେଷ ଦର୍ଶନ ଅନୁମତି ବି ନାହିଁ। ଗଦା ଗଦା ଶବ ନେଇ ଏକାଠି ଜଳାଇ ଦିଆଯାଉଛି। ଏସବୁ ଟୁନି ମୋତେ କହୁଥିଲା। ଗୋଟେ ପରେ ଗୋଟେ ଘର ପୋଛି ହେଇଯାଉଛି। ଟୁନି କହି ଚାଲିଥିଲା। ମୋ ଦେହରୁ ଝାଳ ବୋହି ଚାଲିଥିଲା। ଆଖିରୁ ଲୁହ ଅବିସନ୍ତ ଝରି ଯାଉଥିଲା। ଡେଣା କଟାପକ୍ଷୀ ଭଳି ମୁଁ ନିଜକୁ ଅନୁଭବ କରୁଥିଲି। ଏଇ ଥିଲା ମୋର ଜୀବନର କାହାଣୀ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗେ କି ଏହିପରି ଆହୁରି କିଛି ଯଦି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି,
ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ସବୁଦିନ ଏମିତି ଓରିଜିନାଲ୍ ଯାହାକି ରିଏଲ୍ ଷ୍ଟୋରି ଥିବ ସେଇ ଭିଡ଼ିଓ ନେଇ ଆସିଥାଏ। ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।